ତାଙ୍କୁ ଲାଜ ଲାଗିବା କଥା କି କହୁଛନ୍ତି କି ଓମେନ୍ସ ଡେ ମନାଉଛନ୍ତି ନା ଓମେନ୍ସ ଡେ ମନାଉଛନ୍ତି କ'ଣ ନା ଓମେନ୍ସ ଡେ ହେଲା ଓମେନ୍ ମାନଙ୍କୁ ଏତେ ଆଗରେ ରଖାହଉଛି ହଉଛି ବର୍ତ୍ତମାନ ମା ମାନେ ତ ହେଇ ସବୁ ଆସି ବସୁଛନ୍ତି ଦେନ୍ ଆସନ୍ତୁ ନା ସେ ଅନ୍ଧ ସ୍କୋର୍ଟକୁ ଫିଲ୍ଡ ଉପରକୁ ସେ ସେତିକି ବି କରୁନାହାନ୍ତି ଖାଲି ଏମିତି ନାଁକୁ ମାତ୍ର ମାଆକୁ ସମ୍ମାନ ବୋଲି କହୁଛନ୍ତି କିନ୍ତୁ ପଛପଟେ ମା ଭଉଣୀ କରୁଥିବେ ଆକ୍ଚୁଆଲି ଫ୍ରଣ୍ଟ ଫ୍ରଣ୍ଟରେ ସେ ଗୋଟେ କହୁଛନ୍ତି କିନ୍ତୁ ପଛପଟେ ସେ ମା ଭଉଣୀ କରୁଛନ୍ତି ଯଦି କରିଥାନ୍ତେ ଦେନ୍ ଆସିଥାନ୍ତେ ନା ତାଙ୍କୁ ତ ଖରାପ ଲାଗିବା କଥା ଆଟଲିଷ୍ଟ କି ତାଙ୍କର ଏତେବେଳେ ଏଜୁକେଟେଡ୍ ଏମ୍ପ୍ଲୟ ମାନେ ଆସି ବସୁଛନ୍ତି କେହି ଅନଏଜୁକେଟେଡ୍ ନୁହନ୍ତି ସମସ୍ତେ ଏଜୁକେଟେଡ୍ ସମସ୍ତେ ଆସିକି ଚାହୁଁଛନ୍ତି କେହି ମାନେ ଚାହୁଁନାହାନ୍ତି କି ଆମକୁ ଭିକ ଦିଅ କୁଆଡୁ କୁଆଡୁ କ'ଣ ଉଠାଉଛନ୍ତି କେଉଁ ଷ୍ଟେଟ୍ରୁ ଉଠାଉଛନ୍ତି କିଛି ତାଙ୍କର ନା ଆଗ ଅଛି ନା ପଛ ଅଛି।